ଟୁ ଷ୍ଟଡି ଆଡ୍ଡା 149। ତ ଯେଉଁମାନେ ବି ଆମର ବିଇଡ଼ି କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, ଇମ୍ପୋର୍ଟାଣ୍ଟ ମଧ୍ୟ ରହିବ। ତେବେ ସେଠିକୁ ଆଲୋଚନା କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମେ ପ୍ରଥମେ ପଢ଼ିବା କାରକ କ'ଣ। ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ତାହାକୁ କାରକ କୁହାଯାଏ। ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ରାଜା ପ୍ରଭାତରେ ଭିକ୍ଷୁକମାନଙ୍କୁ ରାଜକୋଷରୁ ସ୍ୱହସ୍ତରେ ଗାଈଗୁଡ଼ିକୁ ଦାନ କଲେ। ଏଠି ଆମର ଦାନ କଲେ ହେଇଯିବ କ୍ରିୟାପଦ। ଆମର କ୍ରିୟାପଦ କିଏ? ନା ଦାନ କଲେ ହେଉଛି ଆମର କ୍ରିୟାପଦ। ଏ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର କ'ଣ ସମ୍ବନ୍ଧ ଅଛି, ସେଇଟାକୁ ଆମେ ଜାଣିବା। କିଏ ଦାନ କଲେ? ଉତ୍ତରରେ ଆସିଲା ଆମର କ'ଣ? ନା ରାଜା। କିଏ ଦାନ କଲେ? ଉତ୍ତରରେ ଆମର କ'ଣ ଆସୁଛି? ନା ରାଜା। ବାକ୍ୟରେ ଇଏ ଗୋଟେ ପଦ ନା ନାହିଁ ପିଲେ? ରାଜା ଗୋଟେ ପଦ ନା ନାହିଁ? ଦାନ କଲେ ସହିତ ରାଜାର ସମ୍ପର୍କ ଅଛି ନା ନାହିଁ? ନିଶ୍ଚିତ ଅଛି। ତ ରାଜା ଆମର ହେଇଯିବ କ'ଣ? ନା କାରକ। ଏହା କେଉଁ ପ୍ରକାର କାରକ, ସେଟାକୁ ଆମେ ପଛରେ ପଢ଼ିବା। ତାପରେ ଆସିଲା କ'ଣ ଦାନ କଲେ? ଗାଈ ଗୁଡ଼ିକୁ। ଯେଉଁ ଗାଈ ଗୁଡ଼ିକୁ ସହିତ ଦାନ କଲେ ସମ୍ପର୍କ ଅଛି ନା ନାହିଁ? କ'ଣ ଦାନ କଲେ? ନା ଗାଈ ଗୁଡ଼ିକୁ ଦାନ କଲେ। କାହା ଦ୍ୱାରା ଦାନ କଲେ? ସ୍ୱହସ୍ତରେ। କାହାକୁ ଦାନ କଲେ? ଭିକ୍ଷୁକମାନଙ୍କୁ। ତ ଇଏ ଗୋଟେ ଗୋଟେ ହେଇଯିବ ଆମର କ'ଣ? ନା କାରକ। କାହିଁକି ନା ଦାନ କଲେ ସହିତ ଇଏ ପଦମାନଙ୍କର କ'ଣ ରହୁଛି? ନା ସମ୍ପର୍କ ରହୁଛି। ତ ଏଗୁଡ଼ା କି କାରକ ଆମେ ଦେଖିବା। ସେହିପରି ପିଲେ ରହିଛି କ'ଣ? ନା କେଉଁଠାରୁ ଦାନ କଲେ? ରାଜକୋଷରୁ। କେତେବେଳେ ଦାନ କଲେ? ପ୍ରଭାତରେ। ତ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଛି, ତାହାକୁ ଆମେ କାରକ କହିବା। ଏ କାରକଟା କେତେ ପ୍ରକାର? ନା ଏ କାରକ ହେଉଛି ଆମର ଛଅ ପ୍ରକାର। କାରକ ଆମର ଛଅ ପ୍ରକାର। ସେଗୁଡ଼ିକ କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ କାରକ। ଅଧିକରଣ କାରକ। ତ ଆମର ଛଅ ପ୍ରକାର କାରକ ରହୁଛି। ତ ପ୍ରଥମେ ଆସିଲା କର୍ତ୍ତା କାରକ। କର୍ତ୍ତା କାରକ କ'ଣ ପିଲେ? କର୍ତ୍ତା କାରକ କାହାକୁ କୁହାଯାଏ? ନା ଯିଏ କ୍ରିୟା ସମ୍ପାଦନ କରେ ବା କରାଏ। ଯିଏ କ୍ରିୟା ସମ୍ପାଦନ କରେ ବା କରାଏ, ତାହାକୁ କର୍ତ୍ତା କାରକ କୁହାଯାଏ। ଏକ୍ଜାମ୍ପଲ୍ ନେଇ ବୁଝିବା। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ। ଏଠି ଭାଷଣ ଦେବା କାର୍ଯ୍ୟଟା କାହା ଦ୍ୱାରା ହେଇଛି? ନା ବିବେକାନନ୍ଦଙ୍କ ଦ୍ୱାରା। ତ ବିବେକାନନ୍ଦ ହେଇଯିବ ଆମର କର୍ତ୍ତା କାରକ। ଆଉ ଗୋଟେ ପିଲା ମଧ୍ୟ ଅଛି। ନା କ୍ରିୟାପଦ ପୂର୍ବରୁ କିଏ, କ'ଣ ଲଗେଇକି ପ୍ରଶ୍ନ କଲେ ଉତ୍ତରରେ ଯାହା ମିଳେ, ତାହା ହେଉଛି କର୍ତ୍ତା କାରକ। କ୍ରିୟାପଦ ପଦ ପୂର୍ବରୁ ଆମେ କ'ଣ ଲଗେଇବା? ନା କିଏ, କ'ଣ। କିଏ ଆଉ କ'ଣ, ଏହାକୁ ଲଗେଇକି ଆମେ ପ୍ରଶ୍ନ କଲେ ଉତ୍ତରରେ ଆମକୁ ଯାହା ମିଳିବ, ତାହା ହେଉଛି କର୍ତ୍ତା କାରକ। ତ ଆମେ ଦେଖିବା, କିଏ ଭାଷଣ ଦେଉଥିଲେ? ନା ବିବେକାନନ୍ଦ। କିଏ ଭାଷଣ ଦେଉଥିଲେ? ନା ବିବେକାନନ୍ଦ। ଏଠି ଆମର ବିବେକାନନ୍ଦ ହେଇଯିବ କର୍ତ୍ତା କାରକ। ଦେନ୍ ଆମେ ପଢ଼ିବା କ'ଣ? ନା ପ୍ରଯୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜକ କର୍ତ୍ତା କାହାକୁ କୁହାଯାଏ? ପ୍ରଯୋଜ୍ୟ କର୍ତ୍ତା କାହାକୁ କୁହାଯାଏ? ନା ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରିକି ଅନ୍ୟ ଦ୍ୱାରା କରାଏ ତାହାକୁ ପ୍ରଯୋଜକ କର୍ତ୍ତା କହନ୍ତି, ଏବଂ ଯାହା ଦ୍ୱାରା କରାଏ ତାହାକୁ ପ୍ରଯୋଜ୍ୟ କର୍ତ୍ତା କହନ୍ତି। ଯେଉଁ କର୍ତ୍ତା କ'ଣ ହେଉଛି ନା ନିଜେ କାର୍ଯ୍ୟ ସମ୍ପାଦନ ନ କରି, ନିଜେ ସେ କାମଟାକୁ ନ କରିକି ଅନ୍ୟ ଦ୍ୱାରା କରାଉଛି, ତାହାକୁ ଆମେ ପ୍ରଯୋଜକ କର୍ତ୍ତା କହିବା। ଯାହା ଦ୍ୱାରା କରାଉଛି, ଯେ ସେ କାମଟାକୁ କରୁଛି, ତ ତାହାକୁ ଆମେ ପ୍ରଯୋଜ୍ୟ କର୍ତ୍ତା କହିବା। ତ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ରାଜା ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ରାଜା ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ ରାଜା ଏଇଠି ଆମର ହେଇଯିବେ କ'ଣ? କେଉଁ କର୍ତ୍ତା ହେଇଯିବେ? ପ୍ରୟୋଜକ କର୍ତ୍ତା। ରାଜା ଆମର ଏଠି କ'ଣ ହେଇଗଲେ ନା ପ୍ରୟୋଜକ କର୍ତ୍ତା। କାହିଁକି ନା ସେ କ'ଣ କରୁଛନ୍ତି ନା ନିଜେ ସେ କାମଟାକୁ କରୁନାହାନ୍ତି। କାହା ଦ୍ୱାରା କରୁଛନ୍ତି? ପୁରୋହିତମାନଙ୍କ ଦ୍ୱାରା କରାଉଛନ୍ତି। ଯାହା ଦ୍ୱାରା କରାଉଛନ୍ତି, କାହା ଦ୍ୱାରା? ନା ପୁରୋହିତମାନଙ୍କ ଦ୍ୱାରା। ତ ପୁରୋହିତ କ'ଣ ହେଇଯିବେ ଏଠି? ପ୍ରଯୋଜ୍ୟ କର୍ତ୍ତା। ପୁରୋହିତ ଏଠି କ'ଣ ହେଇଯିବେ ନା ପ୍ରଯୋଜ୍ୟ କର୍ତ୍ତା। ଦେଖ, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରିକି କ'ଣ ହେଉଛି ନା ଅନ୍ୟ ଦ୍ୱାରା କରାଉଛନ୍ତି, ତାହାକୁ ପ୍ରୟୋଜକ କହନ୍ତି। ତ ଏଠି ରାଜା କ'ଣ ହେଉଛି? ରାଜା କ'ଣ ନିଜେ କାର୍ଯ୍ୟ ସମ୍ପାଦନ ନ କରିକି ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ ରାଜା ଆମର ଏଠି ହେଇଯିବେ କ'ଣ ନା ପ୍ରୟୋଜକ କର୍ତ୍ତା। କାହା ଦ୍ୱାରା କରାଉଛନ୍ତି? ପୁରୋହିତଙ୍କ ଦ୍ୱାରା କରାଉଛନ୍ତି। ତ ପୁରୋହିତ ହେଇଯିବେ ଆମର ପ୍ରଯୋଜ୍ୟ କର୍ତ୍ତା। ଆଉ ଗୋଟେ କଥା ମନେ ରଖିବେ ପିଲେ, କର୍ତ୍ତା କାରକରେ ସବୁବେଳେ ପ୍ରଥମ ବିଭକ୍ତି ହେବ। କର୍ତ୍ତା କାରକରେ ଆମର ପ୍ରଥମ ବିଭକ୍ତି ହେବ। ଦେନ୍ ଆମେ ପଢ଼ିବା କର୍ମକାରକ। କର୍ମକାରକ କ'ଣ? କାହାକୁ କୁହାଯାଏ କର୍ମକାରକ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ବା ତାହା ହେଉଛି କର୍ମକାରକ। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଉଛି ଆମର କର୍ମକାରକ। ଏକ୍ଜାମ୍ପଲ୍ ନେଇକି ବୁଝିବା ଆମେ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ ଏବଂ ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତ ଫାଷ୍ଟ ଆମେ ଦେଖିବା ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ। ତାଙ୍କର ପ୍ରଧାନ ଲକ୍ଷ୍ୟ କ'ଣ ହେଉଛି ନା ରେଡ଼ିଓ ଉଦ୍ଭାବନ କରିବା। ତ ଏ ରେଡ଼ିଓଟା ଆମର ହେଇଯିବ କ'ଣ ନା କର୍ମକାରକ। ତ କର୍ମକାରକରେ ଆମେ କ'ଣ କରିବା ନା ସାଧାରଣତଃ କର୍ମକାରକରେ କ୍ରିୟା ପୂର୍ବରୁ କ'ଣ, କାହାକୁ ବା କେଉଁଠାକୁ ଲଗେଇକି ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଯାହା ମିଳିବ ସେଇଟା ଆମର ହେଇଯିବ କ'ଣ ନା କର୍ମକାରକ। ପ୍ରଶ୍ନ କ'ଣ ରହିଲା ଦେଖ, କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ। କେଉଁଠାକୁ ଯାଇଥିଲେ? ଚନ୍ଦ୍ରକୁ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ ନା ଭାରତକୁ। ଏଠାରେ ଯେଉଁ ଚନ୍ଦ୍ର, ରେଡ଼ିଓ ଏବଂ ଭାରତକୁ, ଏଗୁଡ଼ାକ ଆମର ହେଇଯିବ କ'ଣ ନା କର୍ମକାରକ। ସାଧାରଣତଃ ଆମର କ'ଣ ଆମେ ଜାଣିଲେ କ'ଣ ନା କ୍ରିୟା ପୂର୍ବରୁ ଆମେ କ'ଣ ଲଗେଇବା? କ'ଣ, କାହାକୁ ବା କେଉଁଠାକୁ ଲଗେଇକି ଯେଉଁ ପ୍ରଶ୍ନ କରିବା ତାର ଉତ୍ତରରେ ଆମକୁ କ'ଣ ମିଳିଥାଏ ନା କର୍ମକାରକ। ତ ଆମର ଏଠି ପ୍ରଶ୍ନ କଲେ ଉତ୍ତରରେ ଆମକୁ କ'ଣ ମିଳିଲା? କ'ଣ ଉଦ୍ଭାବନ କରିଥିଲେ? ତ ରେଡ଼ିଓ ଉଦ୍ଭାବନ କରିଥିଲେ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ? ରେଡ଼ିଓ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। କେଉଁଠାକୁ ଯାଇଥିଲେ ନା ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତ ଆମର ଉତ୍ତରରେ କ'ଣ ଆସୁଛି? ରେଡ଼ିଓ, ଚନ୍ଦ୍ରକୁ ଏବଂ ଭାରତକୁ। ତ ଏଗୁଡ଼ାକ ଆମର ହେଇଯିବ କ'ଣ ନା କର୍ମକାରକ। ମନେ ରଖ ପିଲାମାନେ, କର୍ମକାରକରେ ସବୁବେଳେ ଦ୍ୱିତୀୟ ବିଭକ୍ତି ହୁଏ। କର୍ତ୍ତାକାରକରେ ଆମର ପ୍ରଥମ ବିଭକ୍ତି ହୁଏ ଏବଂ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଏ କର୍ମକାରକରେ ବେଳେବେଳେ କ'ଣ ହେଇଯାଏ ନା ଦୁଇଟା କର୍ମ ଆସେ। ବାକ୍ୟରେ ଦୁଇଟା କର୍ମ ଆମର ଦେଖିବାକୁ ମିଳିଥାଏ। କ'ଣ କ'ଣ ନା ଗୋଟେ ମୁଖ୍ୟ କର୍ମ, ଆଉ ଗୋଟେ ହେଉଛି ଆମର ଗୌଣ କର୍ମ। ଗୋଟେ ମୁଖ୍ୟ ଆଉ ଗୋଟେ ଆମର ଗୌଣ କର୍ମ। ତ ଆମର ମୁଖ୍ୟ କର୍ମ କେଉଁଟା, ଗୌଣ କର୍ମ କେଉଁଟା କେମିତି ଜାଣିବା? ନା କ୍ରିୟାପଦର ଏଇ ଯେଉଁ ମୁଖ୍ୟ କର୍ମଟା ରହିଲା ପ୍ରଥମେ, ଏଇଟା କ୍ରିୟାପଦର ପୂର୍ବରୁ ଥାଏ। ମୁଖ୍ୟ କର୍ମଟା କ୍ରିୟାପଦର ପୂର୍ବରୁ ଥାଏ। ଆଉ ଗୋଟେ କ'ଣ ନା ଏଥିରେ ବିଭକ୍ତି ଚିହ୍ନ ଲାଗିବନି। ମୁଖ୍ୟ କର୍ମ ରହିଲା, ଏଥିରେ ବିଭକ୍ତି ଚିହ୍ନ ଲାଗିବନି। ଆଉ ଏହା ହେଉଛି ଅପ୍ରାଣୀବାଚକ। ସେଟା ହେଇଯିବ ଆମର କ'ଣ? ମୁଖ୍ୟ କର୍ମ। ଦେନ୍ ଆସିଲା ଆମର ଗୌଣ କର୍ମ। ଗୌଣ କର୍ମ କ'ଣ ନା ଗୌଣ କର୍ମ ହେଉଛି, ଏ ଯେଉଁ ଗୌଣ କର୍ମ ରହିଲା ଆମର, ଏହା ମୁଖ୍ୟ କର୍ମର ପରେ ଆସିବ। ଏଇ ମୁଖ୍ୟ କର୍ମର ପରେ ଏଇଟା ଆସିବ। ଏଥିରେ ବିଭକ୍ତି ଚିହ୍ନ ଲାଗିବନି। ମୁଖ୍ୟ କର୍ମରେ କ'ଣ ହେଉଛି ନା ବିଭକ୍ତି ଚିହ୍ନ ଲାଗୁଛି, କିନ୍ତୁ ଗୌଣ କର୍ମରେ ବିଭକ୍ତି ଚିହ୍ନ ଲାଗିବନି। ଆଉ ଏହା ହେଉଛି ଅପ୍ରାଣୀ, ସରି, ଏହା ହେଉଛି ପ୍ରାଣୀବାଚକ। ହେଲା, ମୁଖ୍ୟ କର୍ମ ହେଉଛି ଆମର କ'ଣ ନା ଅପ୍ରାଣୀବାଚକ, କିନ୍ତୁ ଗୌଣ କର୍ମ ହେଇଯାଉଛି ଆମର କ'ଣ ନା ପ୍ରାଣୀବାଚକ। ପ୍ରାଣୀବାଚକ କ'ଣ ନା ଯାହାର ଜୀବନ ଥିବ ସେ ହେଉଛି ପ୍ରାଣୀବାଚକ। ଅପ୍ରାଣୀବାଚକ କ'ଣ? ଅପ୍ରାଣୀ, ଯାହାର ଜୀବନ ନାହିଁ ସେ ହେଉଛି ଅପ୍ରାଣୀବାଚକ। ତ ଏକ୍ଜାମ୍ପଲ୍ ନେଇକି ବୁଝିଦେବା ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ। ଏହି ବାକ୍ୟରେ ପିଲାମାନେ, ଏଇ ଯେଉଁ ବାକ୍ୟ ରହିଛି, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ତ ଏହି ବାକ୍ୟର କ୍ରିୟାପଦ କିଏ? ନା ପଚାରିଲେ ହେଉଛି କ୍ରିୟାପଦ। ଆମର କ୍ରିୟାପଦ କିଏ? ନା ଏଇ ଯେଉଁ ପଚାରିଲେ ରହିଛି, ଏଇଟା ଆମର କ୍ରିୟାପଦ। ତ ଆଗରୁ ଆମେ ପଢ଼ିଛେ, କ୍ରିୟାପଦ ପୂର୍ବରୁ କ'ଣ, କାହାକୁ, କେଉଁଠାକୁ ଲଗାଇକି ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଆମକୁ କ'ଣ ମିଳିବ? ନା କର୍ମକାରକ। ତ ଆମେ ସେୟା ଏବେ କରିବା। କ'ଣ ପଚାରିଲେ? ନା ପ୍ରଶ୍ନ ପଚାରିଲେ। କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ। ତା ଉତ୍ତରରେ ଆମର କ'ଣ ମିଳିଲା? କର୍ମ ମିଳିଲା। ତ ପ୍ରଶ୍ନ ଗୋଟେ କର୍ମ ଏବଂ ଛାତ୍ର ଗୋଟେ କର୍ମ। ତ ଏ ଦୁଇଟା କର୍ମ ଭିତରୁ କେଉଁଟା ମୁଖ୍ୟ ଏବଂ କେଉଁଟା ଗୌଣ, ସେଇଟା ଆମେ ଜାଣିବା। ତ ଆମେ ପଢ଼ିଛେ ମୁଖ୍ୟ କର୍ମରେ କ'ଣ ପଢ଼ିଛେ ନା ମୁଖ୍ୟ କର୍ମ ଠିକ୍ କ୍ରିୟାପଦର ପୂର୍ବରୁ ଥାଏ। କ୍ରିୟାପଦ ଆମର କିଏ? ନା ପଚାରିଲେ ହେଉଛି ଆମର କ୍ରିୟାପଦ। କ୍ରିୟାପଦ ନା ନାହିଁ? ପଚାରିଲେ ହେଉଛି ଆମର କ୍ରିୟାପଦ। ତ ଆର ଠିକ୍ ପୂର୍ବରୁ ଆମର କ'ଣ ଅଛି? ପ୍ରଶ୍ନ ଅଛି। ତ ପ୍ରଶ୍ନ ଆମର କ'ଣ ହେଇଯିବ? ମୁଖ୍ୟ କର୍ମରେ ସାଧାରଣ କ'ଣ ନା କ୍ରିୟାପଦ ପୂର୍ବରୁ ଯେଉଁ କର୍ମଟା ଥାଏ, ସେଇଟା ହେଉଛି ମୁଖ୍ୟ କର୍ମ। ତ ପ୍ରଶ୍ନ ହେଇଯିବ ଆମର ମୁଖ୍ୟ କର୍ମ। ଆଉ କ'ଣ ଦେଖିବା? ନା ଏଥିରେ ବିଭକ୍ତି ଚିହ୍ନ ଲାଗେ ନାହିଁ। ଦେଖ ପିଲାମାନେ, ଏଠି ବି କୌଣସି ପ୍ରକାର ବିଭକ୍ତି ଚିହ୍ନ ଲାଗେ ନାହିଁ। ଆଉ ଏହା ହେଉଛି ଅପ୍ରାଣୀବାଚକ। ଅପ୍ରାଣୀବାଚକ ମାନେ ଏହାର ଜୀବନ ନାହିଁ। ପ୍ରଶ୍ନର କୌଣସି ଜୀବନ ଅଛି କି? ନାହିଁ। ତାହେଲେ ଆମର ଆସିବା ସେକେଣ୍ଡକୁ, ଗୌଣ କର୍ମ। ତ ଏଇଟା ଆମର ହେଇଗଲା ମୁଖ୍ୟ କର୍ମ, ଏଇଟା ଗୌଣ କର୍ମ। ଏଇଟା ଗୌଣ କର୍ମ ବୋଲି କେମିତି ଜାଣିବା? ନା ମୁଖ୍ୟ କର୍ମର ପରେ ଥାଏ। ଏଇଟା ଆମର ମୁଖ୍ୟ କର୍ମ, ତ ୟାର ପରେ କିଏ ରହୁଛି? ଆମର ଛାତ୍ର। ତ ଆମର ଛାତ୍ର ହେଇଯିବ କ'ଣ ନା ଗୌଣ କର୍ମ। ଛାତ୍ର ଆମର ଗୌଣ କର୍ମ ହେଇଯିବ। ଏଥିରେ ବିଭକ୍ତି ଚିହ୍ନ ଲାଗେ। ତ ଦେଖ ପିଲାମାନେ, ଏଠି ବିଭକ୍ତି ଚିହ୍ନ ଲାଗିଛି କୁ। ଏ ଯେଉଁ କୁ ହେଇଯାଉଛି ଆମର ବିଭକ୍ତି ଚିହ୍ନ। ଆଉ ଏହା ହେଉଛି ପ୍ରାଣୀବାଚକ। ଏ ଯେଉଁ ଛାତ୍ରଟା ରହିଲା, ଏହାର ଜୀବନ ଅଛି ନା ନାହିଁ? ଜୀବନ ଅଛି। ତ ଏଇଟା ହେଉଛି ଆମର କ'ଣ ନା ଗୌଣ କର୍ମ। ଦେନ୍ ଆମେ ପଢ଼ିବା କରଣକାରକ। କରଣକାରକ କାହାକୁ କୁହାଯାଏ, ପଢ଼ିବା ଆମେ। ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନର ଯେ ପ୍ରକୃଷ୍ଟ କାର୍ଯ୍ୟର ମାଧ୍ୟମ, ତାହା ହେଉଛି ଆମର କ'ଣ? କରଣକାରକ। ଯାହା ସାହାଯ୍ୟରେ କ୍ରିୟା ସାଧନ ହୁଏ ବା ଯାହା ସାହାଯ୍ୟରେ କୌଣସି କାମ ହୁଏ ବା ଯେ କ୍ରିୟା ସାଧନର କ'ଣ ହେଉଛି ନା ପ୍ରକୃଷ୍ଟ ମାଧ୍ୟମ ରହୁଛି, ହେଲା, ସେ ହେଇଯିବ ଆମର କ'ଣ ନା କରଣକାରକ। ଏକ୍ଜାମ୍ପଲ୍ ନେଇକି ବୁଝିବା। କାଠୁରିଆ କୁଢ଼ାରିରେ ଗଛ କାଟୁଅଛି। କାଠୁରିଆ କେଉଁଥିରେ ଗଛ କାଟୁଅଛି? ନା କୁଢ଼ାରିରେ। କୁରାଢ଼ୀରେ। ତ ଏଇଟା ଆମର ହେଇଯିବ କ'ଣ ନା କରଣକାରକ। ଲୋକଟି ଜାଲରେ ମାଛ ଧରୁଅଛି। ଲୋକଟି ମାଛ ଧରୁଛି, କାହା ସାହାଯ୍ୟରେ ମାଛ ଧରୁଛି? ନା ଜାଲ ସାହାଯ୍ୟରେ ମାଛ ଧରୁଛି। ତ ଏଇଟା ହେଇଯିବ ଆମର କ'ଣ? ଜାଲଟା ହେଇଯିବ କ'ଣ? ଏହାର ପ୍ରକୃଷ୍ଟ ମାଧ୍ୟମ। ଜାଲ ଦ୍ୱାରା ହିଁ ସେ ମାଛ ଧରୁଛି। ତ ଜାଲଟା ଆମର ହେଇଯିବ କ'ଣ ନା କରଣକାରକ। ସେ କଲମରେ ଲେଖୁଅଛି। ତ ଏଇ ଯେଉଁ ଲେଖିବା କାର୍ଯ୍ୟଟା କାହା ଦ୍ୱାରା ହେଉଛି? କାହା ଦ୍ୱାରା କରାହେଉଛି ନା କଲମରେ, କଲମରେ ଲେଖାଯାଉଛି। ତ ଏଇ ଯେଉଁ ଲେଖିବା କାର୍ଯ୍ୟଟା କାହା ଦ୍ୱାରା ହେଉଛି? କଲମ ଦ୍ୱାରା ହେଉଛି। ତ କଲମ ଏଠି ହେଇଯିବ ଆମର କ'ଣ ନା କରଣ କାରକ। ଓକେ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗେଇକି ପ୍ରଶ୍ନ କଲେ ଉତ୍ତରରେ ଆମର ଆସେ କରଣ କାରକ। ଆଉ କରଣ କାରକରେ ସବୁବେଳେ ତୃତୀୟ ବିଭକ୍ତି ହୁଏ। କାହା ଦ୍ୱାରା ଗଛ କାଟୁଅଛି? କୁରାଢ଼ୀ ଦ୍ୱାରା ବା କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି? ଜାଲରେ ବା ଜାଲ ଦ୍ୱାରା। କାହା ଦ୍ୱାରା ଲେଖୁଅଛି? କଲମରେ। ତ ଇଏ ତିନିଟା ଅଙ୍କ ହେଇଯିବ ଆମର କ'ଣ ନା କରଣ କାରକ। ଦେନ୍ ଆମେ ପଢ଼ିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ କ'ଣ? ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାହାର ସମ୍ପ୍ରଦାନ କାରକ ହୁଏ। ଯାହାକୁ କୌଣସି ଜିନିଷ ସମ୍ୟକ ରୂପେ ଦାନ କରାଯାଏ ତାହା ହେଉଛି ଆମର ସମ୍ପ୍ରଦାନ କାରକ। ଦେଖ ପିଲାମାନେ, ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ରାଜା ଦରିଦ୍ରମାନଙ୍କୁ ଅନ୍ନଦାନ କଲେ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ତ ଏଠି ଆମର କ'ଣ ଯେ ଦରିଦ୍ରମାନଙ୍କୁ, ଭିକାରୀକୁ, ପୁରୋହିତମାନଙ୍କୁ କ'ଣ ହେଲା ନା କିଛି ମାତ୍ରାରେ ଏଇ ଯେଉଁ ଅନ୍ନଦାନ କରାଗଲା, ଭିକ୍ଷା ଦିଆଗଲା, ସୁନା ମୋହର ଦିଆଗଲା। ତ ଦେବା କାର୍ଯ୍ୟ, ଯେଉଁଠି ଦେବା କାର୍ଯ୍ୟ ହେଉଥାଏ, କୌଣସି ଜିନିଷ କାହାକୁ ଦାନ କରାଯାଏ, ତାହା ସେଥିରେ ଆମର କ'ଣ ହେଇଯିବ ନା ସମ୍ପ୍ରଦାନ କାରକ। ସେଠି ଆମର କ'ଣ ହେଇଯିବ? ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକରେ ସବୁବେଳେ ଆମର କେଉଁ କାରକ ହେବ? ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକରେ ଆମର ସବୁବେଳେ ଚତୁର୍ଥୀ ବିଭକ୍ତି ହୁଏ। ଆଉ ଗୋଟେ କଥା ଦେଖ, ଯେଉଁଠି ଦତ୍ତ ଗ୍ରହୀତା, ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ ଗ୍ରହୀତା ଠାରେ ସମ୍ପ୍ରଦାନ କାରକ ନ ହୋଇକି କର୍ମକାରକ ହୋଇଥାଏ। ଦେଖ ପିଲାମାନେ, ଯେଉଁଠି ଯେମିତିକି ଧୋବାକୁ ଲୁଗା ଦିଅ, ଦରଜୀକୁ କନା ଦିଅ। ଆଉ ଗୋଟେ ରହିଲା କ'ଣ ନା କନ୍ଥାବାଲାକୁ ଲୁଗା ଦିଅ। ହେଲେ ଧୋବାକୁ ଲୁଗା ଦିଅ, ଆମେ ଧୋବାକୁ ଲୁଗା ଦେଉଛେ, କିନ୍ତୁ ସେ କ'ଣ କରୁଛି ନା ଲୁଗା ସଫା କରିକି ପୁଣି ଆମକୁ ରିଟର୍ଣ୍ଣ କରିଦେଉଛି। ସେମିତି ଦରଜୀକୁ କନା ଦିଅ, ଦରଜୀ ପାଖକୁ ଗଲେ ଆମେ ସିଲେଇ କରିବାକୁ ଡ୍ରେସ୍ ଦେଲେ କି ସିଲେଇ କରିକି ଆମକୁ ସେ କ'ଣ କରୁଛନ୍ତି ନା ଦେଇ ଦେଉଛନ୍ତି। ସେ କ'ଣ ଏଟାକୁ ରଖୁଛନ୍ତି କି? ସେ କ'ଣ ସେ ଜିନିଷର, ସେ ବସ୍ତୁର କ'ଣ ସମ୍ପୂର୍ଣ୍ଣ ଅଧିକାରୀ କି? ନା, ଏଥିରେ ସେ ସମ୍ପୂର୍ଣ୍ଣ ଅଧିକାରୀ ନୁହଁ। ତ ଯେଉଁଠାରେ ବସ୍ତୁର ସେ ସମ୍ପୂର୍ଣ୍ଣ ଅଧିକାରୀ ହୋଇନଥାନ୍ତି, ସେଠାରେ କ'ଣ ହେବ? ସେଠି ସମ୍ପ୍ରଦାନ କାରକ ନ ହୋଇକି ସେଠି କ'ଣ ହେବ ନା କର୍ମକାରକ ହେବ। ଓକେ। ତାପରେ ଅପାଦାନ କାରକ ଆମେ ପଢ଼ିବା। ଅପାଦାନ କାରକ କ'ଣ ବା କାହାକୁ କୁହାଯାଏ? କ୍ରିୟା ଦ୍ୱାରା ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଠାରୁ ବିଚ୍ଛିନ୍ନ ହେବା ଜଣାଗଲେ କ'ଣ ହେଉଛି ନା ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହେଉଛି, ଯେଉଁ ବସ୍ତୁ ଠାରୁ ବିଚ୍ଛିନ୍ନ ହେଉଛି ତାହାର ଅପାଦାନ କାରକ ହୋଇଥାଏ। ଯେମିତିକି ଦେଖ, ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ରଟା ପଡ଼ିଲା, କ'ଣ ହେଉଛି? ଗଛରୁ ପତ୍ରଟା କ'ଣ ହେଉଛି ନା ବିଚ୍ଛିନ୍ନ ହେଉଛି। ଏଠି ହେଇଯିବ କ'ଣ? ଯାହା ଠାରୁ ବିଚ୍ଛିନ୍ନ ହେଉଛି ସେ ହେଇଯିବ ଆମର ଅପାଦାନ କାରକ। ତ ଗଛରୁ ହେଉଛି, ଗଛଟା ହେଇଯିବ ଆମର କ'ଣ ଅପାଦାନ କାରକ। ଆକାଶରୁ ଧୂମକେତୁ ଛିଣ୍ଡିଲା, ଆକାଶରୁ ଧୂମକେତୁ କ'ଣ ହେଉଛି ନା ଅଲଗା ହେଉଛି, ବିଚ୍ଛିନ୍ନ ହେଉଛି। ତ ଆକାଶ ହେଇଯିବ ଆମର କ'ଣ ନା ଅପାଦାନ କାରକ। ସେମିତି ପର୍ବତରୁ ପଥର ଖସିଲା, ପର୍ବତ ମଧ୍ୟରୁ ପଥର ଖସିଲା, ପର୍ବତରୁ ପଥର ଏଠି ଅଲଗା ହେଉଛି ବା ବିଚ୍ଛିନ୍ନ ହେଉଛି। ତ ଏଠି ଆମର ପର୍ବତ ହେଇଯିବ କ'ଣ ନା ଅପାଦାନ କାରକ। ସାଧାରଣତଃ ଆମର କ'ଣ ହେଉଛି? କ୍ରିୟାପଦ ପୂର୍ବରୁ କାହାଠାରୁ, କେଉଁଠୁ ଲଗେଇକି ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଉତ୍ତରରେ ଯାହା ମିଳେ ସେଇଟା ହେଉଛି ଆମର କ'ଣ ନା ଅପାଦାନ କାରକ। ଯେମିତିକି ଆକାଶରୁ ଧୂମକେତୁ ଛିଣ୍ଡିଲା, କେଉଁଠୁ ଧୂମକେତୁ ଛିଣ୍ଡିଲା ନା ଆକାଶରୁ। ତ ଆକାଶ ହେଇଯିବ ଆମର କ'ଣ ଅପାଦାନ କାରକ। ଅପାଦାନ କାରକରେ ସର୍ବଦା ପଞ୍ଚମୀ ବିଭକ୍ତି ହୁଏ, ପଞ୍ଚମୀ ବିଭକ୍ତି ଅପାଦାନ କାରକରେ। ଦେନ୍ ଆମେ ପଢ଼ିବା ଅଧିକରଣ କାରକ। ଅଧିକରଣ କାରକ କାହାକୁ କୁହାଯାଏ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟର ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ସମୟକୁ ବୁଝାଉଥିବ ବା ସ୍ଥାନକୁ ବୁଝାଉଥିବ, ସେଠି ଆମର ହେଇଯିବ କ'ଣ? ଅଧିକରଣ କାରକ। ଏକ୍ଜାମ୍ପଲ୍ ନେଇଯିବା, ଗଛରେ ପକ୍ଷୀଟି ବସିଛି। ପକ୍ଷୀଟି କେଉଁଠି ବସିଛି ନା ଗଛରେ। ଗଛଟା ସେମିତି ଦେଇଛି। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣଚନ୍ଦ୍ର କେତେବେଳେ ଦେଖାଯାଏ ନା ପୂର୍ଣ୍ଣମୀରେ। ସାଧାରଣତଃ ଆମେ କ୍ରିୟାପଦ ପୂର୍ବରେ ଯଦି କେଉଁଠାରୁ ଏବଂ କେତେବେଳେ ଲଗେଇବା, ତାହେଲେ ଆମର ଉତ୍ତରରେ ଯାହା ମିଳେ ସେଟା ହେଇଯିବ ଆମର ଅଧିକରଣ କାରକ, ବା କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ, ସେହି ସମୟରେ ବା ସ୍ଥାନର ଅଧିକରଣ କାରକ ହୋଇଥାଏ। ଗଛରେ, ଏଇଟା ଗୋଟେ ସ୍ଥାନକୁ ବୁଝାଉଛି ନା ନାହିଁ? ହଁ, ତ ଏଠି ଆମର ହେଇଯିବ ଗଛଟା ହେଇଯିବ ଅଧିକରଣ କାରକ। ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀରେ ଆମର କ'ଣ ହେଉଛି? ଏଠି ଯଦି ଆମେ କେତେବେଳେ ଲଗାଇକି ପ୍ରଶ୍ନ କରିବା, କେତେବେଳେ ପୂର୍ଣ୍ଣଚନ୍ଦ୍ର ଦେଖାଯାଉଛି ନା ପୂର୍ଣ୍ଣମୀରେ। ପୂର୍ଣ୍ଣମୀରେ ଏଠି ଆମର କ'ଣ ହେଉଛି ନା ଗୋଟେ ପୂର୍ଣ୍ଣମୀ ହେଉଛି ଗୋଟେ ସମୟ। ତ ସ୍ଥାନ ଜାଗାରେ ଆମକୁ ସ୍ଥାନାଧିକରଣ ହୁଏ, ଏବଂ ଯେଉଁଠି କାଳକୁ ସୂଚାଏ ସେଠି ହେଉଛି କାଳାଧିକରଣ। ଓକେ, ଦେଖ ପିଲାମାନେ, ଯେଉଁ ପଦ ଦ୍ୱାରା ଆମର କ୍ରିୟାର ସ୍ଥାନ ସୂଚିତ ହୁଏ, ତାହା ହେଉଛି ସ୍ଥାନାଧିକରଣ ବା ଆରାଧିକରଣ କୁହାଯାଏ। ସେ ସ୍ଥାନାଧିକରଣକୁ ମଧ୍ୟ ଆରାଧିକରଣ କୁହାଯାଏ। ଯେମିତିକି ମାଠିଆରେ ଜଳ ଅଛି। ତାପରେ ସେଇ ପଦଲା, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବୋଲି ଜଣାଯାଏ, ସେଇଟା ହେଉଛି ଆମର କ'ଣ? କାଳାଧିକରଣ। ବର୍ଷା ଋତୁରେ କଦମ ଫୁଲ ଫୁଟେ। ଏଠି ଯେଉଁ ବର୍ଷା ଋତୁ ରହିଲା, ଏଇଟା ଆମର କ'ଣ ହେଉଛି ନା ଗୋଟେ ସମୟକୁ ଜଣାଯାଉଛି। ଏଠାରେ କ'ଣ ହେବ ନା ଯିଏ ଯେଉଁ ପଦ ଦ୍ୱାରା କ୍ରିୟାର କ'ଣ ହୁଏ, ସମୟ ସାଧିତ ହୁଏ, ସେଇଟା ହେଉଛି ଆମର କାଳାଧିକରଣ। ବର୍ଷା ଋତୁ ହେଇଯିବ ଆମର କ'ଣ? କାଳାଧିକରଣ।